ଏହିପରି ଭାବରେ ଗୋଟିଏ ବୋତଲଟିଏ ନିଅନ୍ତୁ, ତାର ଉପରି ଭାଗରେ ଗୋଟିଏ ହୋଲଟିଏ କରନ୍ତୁ। ଆପଣ ବ୍ଲେଡ୍ ସାହାଯ୍ୟରେ ଏହାକୁ କାଟି ହୋଲ କରିପାରିବେ, ନହେଲେ ଯଦି ପାଖରେ ସୋଲ୍ଡିଂ ଆଇରନ୍ ଅଛି ତେବେ ସୋଲ୍ଡିଂ ଆଇରନ୍କୁ ହିଟ୍ କରି ଏହାକୁ ତରଳାଇ ତରଳାଇ ମଧ୍ୟ ହୋଲ କରିପାରିବେ। ଚାଲନ୍ତୁ ଏବେ ଆମେ ଏହି ବୋତଲଟିର ଉପର ଭାଗକୁ ହୋଲ କରିଦେବା। ଦେଖନ୍ତୁ ଏହିପରି ଭାବରେ ବୋତଲଟିକୁ ହୋଲ କରିବେ। ବର୍ତ୍ତମାନ ଆମର ଧୀରେ ଧୀରେ ତରଳିକି ବୋତଲଟି ହୋଲ ହେବାକୁ ଲାଗିଛି। ଆପଣଙ୍କ ପାଖରେ ଯଦି ସୋଲ୍ଡିଂ ଆଇରନ୍ ନାହିଁ ତେବେ ଧୂପକାଠି ୟୁଜ୍ କରିପାରିବେ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ତରଳି ଯାଇଛି। ଏବେ ଏ ପ୍ଲାଷ୍ଟିକଟିକୁ ଫୋପାଡ଼ି ଦିଅନ୍ତୁ। ବର୍ତ୍ତମାନ ବୋତଲର ଠିପି ଉପରେ ମଧ୍ୟ ଗୋଟିଏ ଛୋଟ ହୋଲଟିଏ କରନ୍ତୁ। ଏବେ ବୋତଲର ଉପରି ଭାଗରେ ମଧ୍ୟ ହୋଲଟିଏ ହୋଇଯାଇଛି। ଏହିପରି ଭାବରେ ଗୋଟିଏ ସରୁ ହୋଲ ଥିବା ପାଇପଟିଏ ନିଅନ୍ତୁ। ବୋତଲଟିକୁ ଚାରିପାଖରୁ ଛୋଟ ଛୋଟ ହୋଲ ଗୁଡ଼ିଏ କରିଦିଅନ୍ତୁ। ଏବେ ଆମେ ବୋତଲକୁ ଚାରିପାଖରୁ ହୋଲ କରିବା। ଏହିପରି ଭାବରେ ସୋଲ୍ଡିଂ ଆଇରନ୍ଟିକୁ ହିଟ୍ କରି ଧୀରେ ଧୀରେ ଚାରିପାଖରେ ହୋଲ ଗୁଡ଼ିକ କରିଦିଅନ୍ତୁ। ଏବେ ଆମର ଚାରିପାଖରେ ହୋଲ ଗୁଡ଼ିକ ହୋଇଯାଇଛି। ଚାଲନ୍ତୁ ଏବେ ପାଇପଟିରେ ଗୁଡ଼ିଏ କଣା କରିବା। ପାଇପଟି ମଝିରୁ ହଲୋ ହୋଇଥିବା ଦରକାର। ସରୁ ପାଇପଟିଏ ତାକୁ ଚାରିପାଖରୁ ମଧ୍ୟ କଣା କରିଦେବା। ଏବେ ଆମେ ପାଇପଟିକୁ ଭଲ ଭାବରେ କଣା କରୁଛେ। ଏହିପରି ଗୋଟିଏ ଡାମ୍ଫଣ କିମ୍ବା ଆପଣ କମ୍ପାସ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଏହିପରି ପାଇପଟିର ଅଧା ଅଂଶକୁ ଆମେ କଣା କରିଦେବା। ବର୍ତ୍ତମାନ ଆମର ବୋତଲଟି ଆଉ ପାଇପଟି ସମ୍ପୂର୍ଣ୍ଣ ଭାବରେ କଣା ହୋଇଯାଇଛି। ଦେଖନ୍ତୁ ଏହିପରି ଭାବରେ ଆପଣ କଣା କରିବେ। ତାପରେ ଆମେ ଆଉ ଗୋଟିଏ ବୋତଲ ନେବା। ଆଉ ଗୋଟିଏ ବୋତଲ ନେବା ପରେ ତାର ଉପରି ଭାଗକୁ ଆମେ ସେହିପରି ଭାବରେ ତରଳାଇ ତରଳାଇ କାଟିଦେବା। ଦେଖନ୍ତୁ ଧୀରେ ଧୀରେ ଏହିପରି ଭାବରେ ତରଳିକି ଆମର ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ଏବେ ତାକୁ ଫୋପାଡ଼ିଦେବା। ଏହି ବୋତଲର ମଧ୍ୟ ଠିପିର ମଧ୍ୟ ଭାଗକୁ ଆମେ ଛୋଟିଆ କଣାଟିଏ କରିବା। ଏବେ ଆମର ଗୋଟିଏ ସାଲାଇନ୍ ପାଇପ୍ ନେବା। ସେହି କଣା ମାଧ୍ୟମ ଦେଇ ସାଲାଇନ୍ ପାଇପ୍ଟିକୁ ଭଲ ଭାବରେ ଫିଟ୍ କରିଦେବା। ବର୍ତ୍ତମାନ ଆମର ସାଲାଇନ୍ ପାଇପ୍ଟି ଫିଟ୍ ହୋଇଯାଇଛି। ଚାଲନ୍ତୁ ଏବେ ଆମେ କଣା କରିଥିବା ବୋତଲଟିରେ କିଛି ମାଟି ପୂରାଇବା। ପାଇପ୍ଟିକୁ ମଧ୍ୟମ ଭାଗରେ ଦେବା ଏବଂ ମାଟି ପୂରାଇବା। ଆପଣ ମାଟି ବଦଳରେ ଖାଲି ନଦୀ ବାଲି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଆମର ଏବେ ବୋତଲଟି ମାଟିରେ ଫୁଲ ହୋଇଯାଇଛି, ଭଲ ଭାବରେ ଫୁଲ ହୋଇଗଲା। ସାଲାଇନ୍ର ଏଇ ପାଇପ୍ଟିକୁ ଆପଣ ବୋତଲର ଅଗ୍ରଭାଗରେ ଦିଅନ୍ତୁ ଏବଂ ଏହି ବୋତଲରେ କିଛି ପାଣି ପୂରାଇ ଦିଅନ୍ତୁ, ଯାହାଫଳରେ ସାଲାଇନ୍ ପାଇପ୍ରୁ ପାଣି ଧୀରେ ଧୀରେ ଆସି ଏହି ବୋତଲରେ ପଡ଼ିବ ଏବଂ ଆମର ମାଟି ଓଦା ହେବ। ତାପରେ ଆମେ କିଛି ପୋଦିନା ପତ୍ରକୁ ନେବା ଏବଂ ପୋଦିନା ପତ୍ର ଟାଙ୍ଗକୁ ନେବା ପରେ ତାର ପତ୍ରକୁ ଆମେ ସମ୍ପୂର୍ଣ୍ଣ ଭାବରେ କାଟିଦେବା, କେବଳ ଅଗ ପତ୍ରଗୁଡ଼ିକୁ ଛାଡ଼ିଦେବା ଏବଂ ଡାଙ୍ଗଟିକୁ ଆଡ଼ି ଭାବରେ କାଟିଦେବା। ଦେଖନ୍ତୁ ତେର୍ଛା କାଟିଲି। ଏବେ ତେର୍ଛା ସମସ୍ତ ପୋଦିନା ପତ୍ର ଡାଙ୍ଗକୁ ଏହିପରି ଭାବରେ କାଟି ଗୋଟିଏ ପାତ୍ରରେ ରଖନ୍ତୁ। ବର୍ତ୍ତମାନ ଆମେ ସମସ୍ତ ପୋଦିନା ପତ୍ରକୁ ଏହିଭଳି ଭାବରେ
पत्र गुड़ी को काटिबा एवं तार डांग को तेरछा भाव में काटिबा। देखु समस्त पत्र काटिदे एबे आमर बहुत गुड़े पुदीना पत्र आम काटिदे एबे से बोतल टी भल भाव पानी पुराई ओदा करदे मटी आमर ओदा हो जाए एबे पुदीना पत्र गुड़ी को नेबा से कणा भितरे आम गोटे गोटे डांग को धीरे धीरे गिंजीबा जेपरी पुदीना पत्र मूलटी आमर कौन क्षति न हो पारे पुदीना पत्र को कौन क्षति हेले पुदीना पत्र गच्छी मरीजिबो। इपर भाव धीरे धीरे आम समस्त पुदीना डांग को सबू कणारे गोटे गोटे करी गिंजी देबा। आपण जदि बाली नहीं पारिबे ताले पुदीना पत्र गच्छ बहुत भल हो पारिबो। याकु जे कोनोसी छात उपर हेउ किंबा कोनोसी कांथरे याकु बांधी ओहलाई देई पारिबे घर भितरे मध्य ओहलाई पारिबे एवं सालाइन पाइप न देई पारिले मध्य आपण अमर खाली पानी ता उपर स्प्रे करि पारिबे। किछि दिन पोरे एथिरे पत्र कोंली आसीबो। चलंतु देखिबा केते दिन पोरे अमर प्राय पत्र सबु कोंलुछि। एई परि भाबरे आमे समस्त पुदीना डांग को लगाई देइछे एबे ताकु आमे गोटे जगार नै ओहलाई देबा। देखंतु एई परि भाबरे सालाइन बोतलटी को आमे उपरे एवं पुदीना पत्र जेउटारे लगाइतिले ताकु आमे तळ भागरे टिके तळ को ओहलाइबा जहाँ फळरे उपरु आमर पानी धीरे धीरे ड्रॉप ड्रॉप होई आसी एई गछरे आमर पड़िबो। धीरे धीरे ए माटी उदा रहिबो सबु दिन पई एवं गछ गुड़िक बहुत सुंदर बढ़ी पारिबो। एबे आमर सात दिन हो जाइछि सात दिन परर चालंतु देखिबा कौन रिजल्ट होइछि। देखंतु सात दिन परे समस्त पुदीना गछ गुड़िक ऊपर को सूर्य आड़ को बंकिकिरी आमर ऊपर को उठि जाइछि। देखंतु एथिरे आमे समस्त पत्र काटि देथिले एबे धीरे धीरे सबु नुआ पत्र आमर कोंली सरिछि। एपरि भाबरे आपण मध्य निज छातरे करंतु ताकु कोनोसी गोटे कांथरे ओहलाई दियंतु एवं एथिरु गछरे पत्र होइ सारिया परे ताकु धीरे धीरे काटि ऊपर भाग को काटि आपण पत्र को खाइ पारिबे। देखंतु केते सुंदर होइछि पुणी बार दिन परे आमे ताकु एबे देखिबा बार दिन हो जाइछि। देखंतु केते संपूर्ण भावरे पत्र गुड़िक आमर बड़ बड़ हो गलानी एवं डाल मध्य तार बड़ हो जाउछि। एबे आपण मध्य एपरि करंतु आपण माने मध्य अल्प जागरे लाभवान होई पारिबे।